ବ୍ରହ୍ମପୁର ମଣ୍ଡଳ କାରାଗାରରେ ବିଶିଷ୍ଟ ଆଦିବାସୀ ନେତା ସହିତ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ ଶୁକ୍ରବାର ପାଳନ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସନମ ପଲେଇ, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା, ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରୟ ଭାଉସାହେବ, ବରିଷ୍ଠ ଅଧୀକ୍ଷକ ଆଶିଷ କୁମାର ସିହ୍ନା, କାରାପାଳ ଶଶିକାନ୍ତ ମହାଲିକ ପ୍ରମୁଖ ଯୋଗ ଦେଇଥିଲେ। କାରାଗାର ଉପମହାନିରୀକ୍ଷକ ରଘୁନାଥ ମାଝି ଏଥିରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ମନୋଜ କାନ୍ତ ଦାସ ଯୋଗ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିରଞ୍ଚି ପ୍ରଧାନ ଏହାର ପରିଚାଳନା କରିଥିଲେ। ଏହି ଅବସରରେ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ଏବଂ ଫାଶୀ ଖୁଣ୍ଟରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ଶ୍ରୀଯୁକ୍ତ ରଘୁନାଥ ମାଝି ମହୋଦୟ, କୁମାର ସିହ୍ନା ମହୋଦୟଙ୍କୁ ଅବସରରେ ସ୍ୱାଗତ କରୁଛୁ, ତଥା ଅମର ଆତ୍ମା ଶହୀଦ ଲକ୍ଷ୍ମଣ ନାୟକର ଶହୀଦ ଲକ୍ଷ୍ମଣ ନାୟକ 1857 ଫାଶୀ ଖୁଣ୍ଟ ଆଡ଼କୁ